아니. ଦେଖନ୍ତୁ କାଠ ପୋଲ ଅନୁସାର ମୁଁ ବର୍ତ୍ତମାନ ଏକା ଅଛି, କେହି ନାହାନ୍ତି। ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଖମ୍ପା। ଏଠି ସୁଟିଂ ହୋଇଥିଲା ସୋଲାବୁଡ଼ା ସିନେମା ଓ ଆଦିମ ବିଚାର। ଦେଖନ୍ତୁ ମୁଁ ମଝିରେ ଅଛି, ବହୁତ ଜୋରରେ କିପରି ପାଣି ଆସୁଛି ଦେଖନ୍ତୁ, ବହୁତ ଜୋରରେ ମାନେ ପାଣି ପିଉଛନ୍ତି ଦେଖନ୍ତୁ। ଇଏ ହେଲା ବହୁତ ସୁନ୍ଦର ଦେଖନ୍ତୁ କାଠ ପୋଲ, ଧୀରେ ଧୀରେ ଆମେ ଜାଣୁଛେ କାଠ ପୋଲରେ ଦେଖନ୍ତୁ। ଇଏ କାଠ ପୋଲ ବହୁତ ସୁନ୍ଦର, କମ୍ପାର କାଠ ପୋଲ। ଆମେ ଏବେ ଯିବା ମନ୍ଦିରକୁ, କାଠ ପୋଲ ଦେଇକରି ଆସିଲେ ଦେଖନ୍ତୁ ଯିବା ଦେଖନ୍ତୁ। ଆମେ ଯାଉଛେ ଏବେ ସେ ମନ୍ଦିରକୁ ଯେଉଁଠି ମାଛ ଅଛନ୍ତି। ଦେଖନ୍ତୁ କିପରି ହୋଇଛି, ପଥର ବହୁତ ତୀଖ ଅଛି। ଆମେ ସେଇ ମନ୍ଦିରକୁ ଯିବା ଦେଖନ୍ତୁ, ସେଇ କାଠ ପୋଲ ଦେଇକରି ଆସିଲେ ବର୍ତ୍ତମାନ ଆମେ ଯିବା। ସେଠି ଗୋଟେ ମନ୍ଦିର ଅଛି, ସେଠି ମାଛ ବହୁତ ଅଛନ୍ତି, ସେଠି ଯାଇ ଦେଖିବା। ସେ ଉପରକୁ ଟିକେ ବହୁତ ପଥର ଅଛି, ଯିବା ଦେଖନ୍ତୁ। ସେଇ ପଥର ସେପଟେ ଅଛି ମନ୍ଦିର, ଦେଖନ୍ତୁ କେତେ ତୀଖ ଅଛି କେମିତି। ଆମେ ସେଠିକି ଯାଉଛେ ଦେଖନ୍ତୁ, ଦେଖନ୍ତୁ କେତେ ପଥର ଅଛି, ସେଠି ଯିବାକୁ ପଡ଼ୁଛି ଆମକୁ ଦେଖନ୍ତୁ। ଏଠି କେମିତି ଯିବି ଉପରକୁ ଗଲେ ତାପରେ ଡେଇଁବାକୁ ପଡ଼ିଲା। ଓଃ ଦେଖନ୍ତୁ କିପରି କେତେ ଅଛନ୍ତି ମାଛ, ଦେଖିଯିବା ଦେଖନ୍ତୁ କେତେ ତୀଖ ଅଛି, ଚଢ଼ିବା ଯିବା ବହୁତ ତୀଖ ଦେଖନ୍ତୁ। ଏଠି ଚଢ଼ିକି ଯିବାକୁ ପଡ଼ୁଛି, ଭାରି କଷ୍ଟ ଅଛି, ଗୋଡ଼ ଖସିଯିବାର ବହୁତ ଚାନ୍ସେସ୍ ଅଛି ଦେଖନ୍ତୁ କିପରି ହୋଇଛି ଦେଖନ୍ତୁ। କେତେ ତୀଖ ପଥର ବି ଅଛି ଦେଖନ୍ତୁ, ସେଇ ଉପରକୁ ଚଢ଼ିକି ଯିବାକୁ ପଡ଼ିବ ଆମକୁ। ସେଠି ମାଛ ଅଛନ୍ତି ଦେଖନ୍ତୁ କିପରି। ଆମେ ଏପଟେ ଆସିଲେ ଏଇ ରାସ୍ତା ଦେଇକରି ବର୍ତ୍ତମାନ ଆମେ ଚାଲିଲେ ଉପରକୁ ଦେଖନ୍ତୁ, ଆସ୍ତେ ଆସ୍ତେ ଯାଉଛେ। ଦେଖନ୍ତୁ କିପରି ଏଠି ମନ୍ଦିର ଅଛି ଦେଖନ୍ତୁ, କେଉଁ ପଟେ ଯିବା ବାହାରିବା ଦେଖନ୍ତୁ, ତ ରାସ୍ତା ଜାଣିପାରୁନି ଦେଖନ୍ତୁ କେତେ ସବୁ ଅଛି। ସେପଟୁ ଯିବା ଦେଖନ୍ତୁ, ଆମେ ସେଇପଟୁ ସେଇ କାଠ ପୋଲ ଦେଇକରି ଏପଟେ ହେଇକରି ଏଇ ପଥର ଦେଇକରି ଏପଟେ ହେଇକରି ଏଇ ପଥରରେ ଚଢ଼ିକରି ଆସିଲେ ଆମେ ଏଇ ପଥର ଦେଇକରି ଯିବା ବର୍ତ୍ତମାନ। ସେଇଠି ମାଛ ଅଛନ୍ତି ଆଉ ମନ୍ଦିର ଅଛି, ସେଠି ପୂଜା ଦେଖିବା ଦେଖନ୍ତୁ। ଆମେ କେତେ ଉପରକୁ ଆସିଲେ, ଇଏ ହେଉଛି ଦେଖନ୍ତୁ କମ୍ପା, କେତେ ଉପରେ ଚଢ଼ି ଚଢ଼ି ଆସିଲେ ଆମେ ଏବେ ସେଠିକି ଯିବା। ସେଠିକି ଦେଖନ୍ତୁ କେତେ ଉପରେ ଅଛେ, ବହୁତ ସୁନ୍ଦର ସ୍ଥାନ ଦେଖନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଦେଖନ୍ତୁ। ବର୍ତ୍ତମାନ ଆମେ ଚାଲିଲେ ଦେଖନ୍ତୁ, ଓହ୍ଲେଇଲେ ଟିକେ କଷ୍ଟ ଅଛି ବହୁତ, ତଥାପି ଯିବା ମନ୍ଦିର ଦେଖିବା।
ଦେଖନ୍ତୁ କିପରି ହୋଇଛି ମନ୍ଦିରକୁ ଆମେ ଯିବା। ବର୍ତ୍ତମାନ କେବଳ ପଥର ଦେଖନ୍ତୁ, ସେ ଆମେ ଓହ୍ଲଉଛେ, ବହୁତ ଖସଡ଼ା ଅଛି ଦେଖନ୍ତୁ। ପଥର ବି କେମିତି ଅଛି ଦେଖନ୍ତୁ। ବର୍ତ୍ତମାନ ଆମେ ଆସୁଛେ ସେ ମନ୍ଦିରକୁ ଦେଖନ୍ତୁ, ବହୁତ ସୁନ୍ଦର ସ୍ଥାନ ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଆମେ ଆସିଗଲେ କମ୍ପାର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନକୁ ଦେଖନ୍ତୁ। ଫେର ଚଢ଼ିବାକୁ ପଡ଼ିଲା, ଏପଟେ ଆସିଲେ ଦେଖନ୍ତୁ ଓହ୍ଲେଇ କରି ଦେଖନ୍ତୁ, ଫେର ଆମକୁ ଚଢ଼ିବାକୁ ପଡ଼ିଲା ଦେଖନ୍ତୁ। ଓହୋ, ବହୁତ ପଥର ଆଉ ତୀଖ ଅଛି ଦେଖନ୍ତୁ। ଶେଷରେ ଆମେ ଆସି ପହଞ୍ଚିଲେ ପଥରର ଇଏ ରାସ୍ତା ଭଳି ହୋଇଛି ଦେଖନ୍ତୁ। ଦେଖନ୍ତୁ ମୁଁ ଓହ୍ଲେଇଲି, ଏଠି ମାଛ ଅଛନ୍ତି ଶୁଣିଥିଲି, ମନ୍ଦିର ଅଛି, ବାବା ଅଛନ୍ତି। ଜୟ ମାତା ଦି, ଜୟ ଭୋଲେନାଥ। ଦେଖନ୍ତୁ କେତେ ଦୂର ଆମେ ବୁଲି ବୁଲି ଆସିଲେ, ଠାକୁରଙ୍କର ଦର୍ଶନ କରିବା, ବାବାଙ୍କର ମଧ୍ୟ ଟିକେ ଦର୍ଶନ କରିବା। ଜୟ ଭୋଲେନାଥ, ଜୟ ଭୋଲେ ଶଙ୍କର, ହେ ଭୋଲେ। ବହୁତ ସୁନ୍ଦର ମନ୍ଦିର ହୋଇଛି। କିଏ ପୂଜା ପାଉଛନ୍ ବାବା, କିଏ ପୂଜା ପାଉଛନ୍? ଦେଖନ୍ତୁ କେତେ ସୁନ୍ଦର ସ୍ଥାନ। ବାବା ଗୁପ୍ତେଶ୍ୱର ବାବା, ଆଉ ମା ଦକ୍ଷିଣ କାଳୀ, ହଁ ଡଙ୍ଗର ଦେବତା। କିଏ କିଏ ଡଙ୍ଗର ଦେବତା? ଏଇଟା ଏତେ ସବୁ, ଆଉ ଆଉ ଇଆଡ଼େ ରହୁଛନ୍ କାଟରାମଲା, ଖଣ୍ଡାଲି, ସୁବର୍ଣ୍ଣଗିରି, ଏମିତିକିରି ଲୋକମାନେ ସବୁ ଅଛନ୍। ଆର୍ ଜାଗାଟା ଆଜିକି ହେଇଗଲା, ବହୁତ ଦିନରୁ ଭାବରେ ଅଛନ୍। ଜାଗାଟା ଆପଣ ପୂଜା କରୁଛନ୍? ମୁଁ ଆଜିକି ପଚାଶ ବର୍ଷ ହେଲା ଏଇନେ ପୂଜା କରୁଛନ୍ ବାବା। ସେନୁ ଲୋକ ମାନେ ଦର୍ଶନ ବି ଆସୁଛନ୍, ଏମିତି ଟିକିନିକି ବହୁତ ପ୍ରକାର ଲୋକ ଆସୁଛନ୍, କିନ୍ତୁ ବାଟଟା ଟିକେ ଅସୁବିଧା ଅଛି। ଆପଣ ବର୍ଷ ସାରା ଏଇନେ ଆସନ୍? ବର୍ଷା ଦିନେ ବି, ବର୍ଷା ଦିନ ବେଳେ ଆସିବା, ପକେଇକିରି ଆସିବ, ବାଟ ପକେଇଯିବା, ବାଟଟା ଅସୁବିଧା, ଖରା ଶୀତ ସବୁବେଳେ। ହଁ ଆପଣ ପାଣି କାଞ୍ଜି ଟିକେ ଅସୁବିଧା ହଉଛେ, ନାଇଁ ଆସି ହୋଇଛନ୍ତି ସେଦିନ ସେପଟେ ମହାପୁର ଠାକୁର ପୂଜା କରୁଛନ୍, ସେନେ ବି ଅଛନ୍। ଆଜ୍ଞା, ଆପଣଙ୍କ ନାଁଟା? ଆଜ୍ଞା, ମୋ ନାଁ ହେଉଛି ଅକୁର ଦେହୁରୀ। ଅକୁର ଦେହୁରୀ, ହଁ ହଁ, ଆମର ଖଣ୍ଡିକନପାରେ ଘର କରିକି ରହିବା, ପଚାଶ ବର୍ଷ ହେଲା ଖଣ୍ଡିକନପାରେ, ପଚାଶ ବର୍ଷ ହେଲା ଘର କରିକି। ଆଜ୍ଞା ଆଜ୍ଞା, ପୁଅ ଝିଅ ପୁଅ ନାତି ନାତି ସବୁ ଅଛନ୍। ଆଜ୍ଞା ଆଜ୍ଞା, ହଁ ହଁ, ଠାକୁର ସେବା ଚାଲିଯିବା। ହଁ ହଁ, ଭଲ ଭଲ ଠାକୁର ସେବା, ଆମର କାଇଁ ଦୟା, ଆଜ୍ଞା ଭଗବାନର ଦୟା। ହଁ ହଁ ହଁ, ହଉ ଆଜ୍ଞା, ହଁ ହଁ, ଠିକ ଅଛି। ପୂର୍ବ ସମସ୍ତେ ଦେଖନ୍ତୁ, ଏଠି ପୂଜା ପାଉଛନ୍ତି ଭୋଲେନାଥ ମହାଦେବ,
ଆଉ ମା ଦକ୍ଷିଣକାଳୀ ପୂଜା ପାଉଛନ୍ତି, ଡଙ୍ଗର ପୂଜା ପାଉଛନ୍ତି, ଆଦିବାସୀ ସଂସ୍କୃତିର ଅନେକ ଦେବଦେବୀ ପୂଜା ପାଉଛନ୍ତି। କାହିଁକି ଦେହୁରୀ ହେଲେ ଆଦିବାସୀ ସଂସ୍କୃତିର ସେମାନେ ପୂଜାରୀ, ପୂର୍ବପୁରୁଷରୁ ପୂଜା କରୁଛନ୍ତି। ବାବା ଆମ ସାଙ୍ଗରେ ଅଛନ୍ତି, ବାବା 50 ବର୍ଷ ହେଲା ଏଠି ବର୍ଷା ଖରା ଶୀତରେ ଆସି ପୂଜା କରୁଛନ୍ତି। ବାବା କହୁଛନ୍ତି ଗମନାଗମନ ପାଇଁ ଗୋଟେ ସୁବିଧା ହେଇପାରିଲେ ଭଲ ହୁଅନ୍ତା, ଏଠିକି ବହୁତ ଭକ୍ତ ଆସନ୍ତେ। ତାଙ୍କ ପୂର୍ବପୁରୁଷ ମଧ୍ୟ ଏଠି ପୂଜା କରୁଥିଲେ। ଆଉ ଖଣ୍ଡିକମ୍ପା ଗ୍ରାମରେ ବାବା 50 ବର୍ଷ ହେଲା ରହିଛନ୍ତି। ଦେବୀଙ୍କର ଆଉ ଭଗବାନ ଭୋଲେନାଥଙ୍କର ଅଲୌକିକତା ବହୁତ ରହିଛି। ସମସ୍ତେ ଯଦି କିଏ ନଦୀକି ଆସନ୍ତି ତାହେଲେ ଭଗବାନଙ୍କୁ ଡାକିଲେ ନିରାପଦରେ ଫେରିଯାଆନ୍ତି। ଆଜି ଯାଏଁ କୌଣସି ଅଘଟଣ ଏଠି ଘଟିନାହିଁ ବୋଲି ବାବା କହୁଛନ୍ତି। ଏଇଟା ବାବାଙ୍କ ମହିମା ଓ ମା ଦକ୍ଷିଣକାଳୀଙ୍କ ମହିମା ଅଟେ। ଜୟ ଭୋଲେନାଥ, ଜୟ ମହାକାଳୀ, ଜୟ ମା ଦକ୍ଷିଣକାଳୀ। ଯେତେବେଳେ ଥିଲେ ଆଲୌକିକ ଯେତେବେଳେ ଦଣ୍ଡ ନୃତ୍ୟ କଲେ ଏ ଗୁମ୍ଫାରେ ପଶିଗଲେ ବା ଗୁମ୍ଫାରେ ପଶିଗଲା ସେନ ଢୁଲିଆ ମୁଳିଆ ଏଇନେ ସମସ୍ତେ ପଶିଥାଉ। ଆଉ ସେଟା ଯେ 7 ଦିନ ଯେତେବେଳେ ହେଲା ଆମ ରାଜା ପହଞ୍ଚିଥିଲେ, ଆମର ବୌଦ୍ଧିଆ ରାଜା ବୌଦ୍ଧ ରାଜା, ସେମାନେ ଆସିଲେ ଯେତେବେଳେ ସେନୁ ସେ ପାଣି ଭିତରେ ବାହାରିଲା ବା ଏ ଗୁମ୍ଫା ଭିତରେ, ଏ ଗୁମ୍ଫା ଭିତରେ ପଶିକରି ପାଣିରେ ବାହାରିଥିଲା, ପାଣିରେ ବାହାରିଥିଲେ ସେ ବାହାରିଥିବା ଭିତରୁ ପୁଲିସ ମାନେ ବୋଲୁ ନା ସାରା ମୁଦ୍ରାର କଥା କହ କି ହଁ ରାଜାଙ୍କର କର୍ମଚାରୀ ମାନେ ମୁର୍ଦ୍ଧାର ଆସୁଛି ବୋଲି କହ ମୁର୍ଦ୍ଧାର ଆସୁଛି ବୋଲି ଯେତେବେଳେ ପାକେ ଆସିଗଲା ବା ଏନ୍ତା ଗୋଟେ ରଡ଼ିଟେ ଦେଲା ଯେ ସମସ୍ତେ ଚମତ୍କାର ହେଇଗଲେ। ସେ ଦଣ୍ଡ ଦୁଇଟା ସେନୁ ବାହାର କରି ଆଣିଲା, ରଜାକୁ ବୋଇଲେ ଧର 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 ବୋଲି ଯେତେବେଳେ କହିବା ଦ୍ୱାରା ରଜା ନାଇଁ ଧରିକିରି ସେନୁ ସେ ନାଇଁ ଦିଅ ବୋଇଲା, ଟିକେ ନେଇକିରି ପାଣିରେ ଛାଡ଼ିଗଲା। ସେନୁ ଟିକେ ଫେର ଆସିକିରି ଫେର ବେରିଆରେ ଯେତେବେଳେ ପାଣି ପିନା ଜଳ ମାରିଗଲା, ନିଆଁ ଯେତେବେଳେ ଜଳିଲା ରଜା ଟିକେ ବୋଇଲେ ମନ୍ଦିର ଟିକେ କହିଲେ ଏଇଟା ଗୋଟେ ୱାସ କର ବୋଇଲେ, ୱାସ କରିଦେବୁ ମନ୍ଦିର କରିଦେବୁ ବୋଇଲେ ଯେନ୍ତା ସେ ଦେବତା ମାରିକି ନ ବୋଇଲା ନାଇଁ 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 ତୋର ୱାସ କରି ପକା, ମୋଟା ଏଇଟା ସୁନା ମନ୍ଦିର ଅଛି ତୁ ପଥର ଗୁମ୍ଫା ଦିଶୁଛି ବୋଇଲେ। ସେଦିନଠୁ ଆଜ୍ଞା ରଜାଙ୍କର ଆମର ସେ ୱାସ ହେଇଛି ମନ୍ଦିର, ଆମର ବାବାଙ୍କର ହେଇଛି ୱାସ ପଥର ପଥର ଗୁମ୍ଫା। ସେଦିନଠୁ ପୂଜା ପାଠ ଚାଲିଛି ଏ ଭିତରକେ ଗୁମ୍ଫା ଅଛି କି ବାବା? ହଁ ସେଇଟା ସେ ଗୁମ୍ଫାଟା ଯେ ଠାକୁରଙ୍କର ପଚାଡ଼େ ଗୁମ୍ଫା ଅଛ ପୂଜା କରି ନାଇଁ ହେବ ଆଜ୍ଞା ସେ ଗୁମ୍ଫା ଭିତରଟା ଏଇଟା ସେ ଗୁମ୍ଫା ଭିତରକେ ପୁରା ଗୁମ୍ଫା ଅଛି ନାଇଁ କି? ଗୁମ୍ଫା ଅଛି ଆପଣଙ୍କ ପୂର୍ବପୁରୁଷ ଯାଇକରି ପୂଜା କରୁଥିଲେ ଆଉ ତାହେଲେ ବାବା ଏଠି 50 ବର୍ଷ ହେଲା ପୂଜା କରୁଛନ୍ତି। ଅଲୌକିକ ବାବା ଖରା ବର୍ଷା ଶୀତ ସବୁ ସହିକରି ପୂଜା କରୁଛନ୍ତି ପୀଠରେ। ଆଶୀର୍ବାଦ ଟିକେ କରନ୍ ବାବା, ମୁଁ ଟିକେ ହାତ ରଖିଦିଅ ନା ବାବା। ମଙ୍ଗଳଦାୟକ ପ୍ରଭୁ ଯଜମାନ ସକଳ କାମନାରେ ପରିପୂର୍ଣ୍ଣ କର, ପ୍ରଭୁ ଗ୍ରହରେ ଶାନ୍ତି କର, ରାଜଦ୍ୱାର ଯମଦ୍ୱାର ନିବାରଣ କର, ହି ବିଶ୍ୱଧାରୀ ନମଃଶିବାୟ ନମଃ ଶଙ୍କରଜୀ ପ୍ରହ୍ଲାସ୍ପତି ପ୍ରଭୁ ବିଶ୍ୱନାଥ। ଦେଖନ୍ତୁ ହୁମାରେ ଥିଲା ମାଛ ପୁରୀ, ଏଠି କେତେ ମାଛ ଅଛନ୍ତି ଦେଖନ୍ତୁ, ଅସଂଖ୍ୟ ମାଛ ଅଛନ୍ତି ଦେଖନ୍ତୁ, କେତେ ବଡ଼ ବଡ଼ ମାଛ। ଦେଖନ୍ତୁ ଦେଖନ୍ତୁ କେତେ ମାଛ ଭର୍ତ୍ତି ହେଇଛନ୍ତି ଏଠି ମାଛ ଦେଖନ୍ତୁ। କିପରି ମାଛ ଭର୍ତ୍ତି ହୋଇଅଛନ୍ତି ଦେଖନ୍ତୁ, ଆମେ ମାଛଙ୍କୁ ଖାଇବାକୁ ଦେଉଛି ଦେଖନ୍ତୁ ଦେଖନ୍ତୁ କେତେ ମାଛ, କାଚ କେନ୍ଦୁ ପରି ପାଣି ଅଛି, ଓ କେତେ ବଡ଼ ବଡ଼ ମାଛ ଦେଖନ୍ତୁ କେତେ ମାଛ ଏବେ ଦେଖିଲେ ଆମେ ଅଛନ୍ତି ଭକ୍ତମାନେ ସବୁ ଦେଖନ୍ତୁ ଦେଖନ୍ତୁ ଦର୍ଶନ କରିବା ପାଇଁ ଦେଖନ୍ତୁ କିପରି ଛୁଆମାନେ ଡେଇଁ ଡେଇଁ ଆସୁଛନ୍ତି ସବୁ ସେଠି, ଆମେ କେତେ ଦୂରରୁ ଆସିଲେ ଦେଖନ୍ତୁ ସେ ମନ୍ଦିର ଦେଖନ୍ତୁ ସେଇ
पत्थर रे भी किछि मूर्ति अछंती किछि ठाकुर पूजा पछंती देखंतु कोनपा देखंतु अति सुंदर स्थान कोनपा प्राकृतिक सौंदर्य रे भरपूर कोनपा स्थान कले केते सुंदर मंदिर काठो पोलो पार होई करी आसी करी दर्शन कले वर्तमान फेरिबा बहुत समय हला आमे बुलुछे जय धवलेश्वर बाबा जय मां दक्षिण काली सर बाबा आ एटा सब डंगर देवता हो ଦେଖନ୍ତୁ ଆମେ ଅଛୁ ଏବେ ଏଇ ପୀଠରେ ବର୍ତ୍ତମାନ ଏ ହେଉଛି କନ୍ପାର ସେଇ ପ୍ରସିଦ୍ଧ ମହାଦେବ ପୀଠ ଏବଂ ଆମର ମା ଦକ୍ଷିଣକାଳୀ ବି ପୂଜା ପାଉଛନ୍ତି କେତେ ମନୋରମ ଦୃଶ୍ୟ ଅଛି ଦେଖନ୍ତୁ ଖଣ୍ଡି କନ୍ପା କହନ୍ତି କଲାବୁଢ଼ା ସିନେମାର ପ୍ରାୟ ସୁଟିଂ ହେଇଥିଲା ଏଠି ଆଦିମ ବିଚାର ମଧ୍ୟ ସୁଟିଂ ହେଇଥିଲା ଦେଖନ୍ତୁ ତ ବର୍ତ୍ତମାନ ଆମେ ଫେରିବା ଏବେ ଫେରମା ଆମେ ଦେଖନ୍ତୁ ଫେରିବା କମ୍ପାର ସୁନ୍ଦର ଦୃଶ୍ୟ ଦେଖନ୍ତୁ ବର୍ତ୍ତମାନ ଫେରିବା ଆମେ ଚାଲିଲେ ଆମେ ଦେଖନ୍ତୁ କେମିତି ହୋଇଛି ଦେଖନ୍ତୁ କେତେ ଉପରକୁ ଚଢ଼ି ସାରିଲେଣି ଦେଖନ୍ତୁ ଦେଖ ଅଛି ଦେଖନ୍ତୁ ଦେଖନ୍ତୁ ସେଠି କିଛି ପର୍ଯ୍ୟଟକ ଯାଉଛନ୍ତି ଦେଖନ୍ତୁ ଆମେ କେମିତି ଯାଉଛି ଦେଖନ୍ତୁ କିପରି ଦେଖନ୍ତୁ ଏଠି ଓହ୍ଲେଇବା ଟିକେ କଷ୍ଟକର ଅଛି ଦେଖନ୍ତୁ ସେପଟୁ ଆସିଲେ ଆମେ ଦେଖନ୍ତୁ କମ୍ପାର ବର୍ତ୍ତମାନ ଫେରୁଛି ଅନ୍ୟ ରାସ୍ତାରେ ଆସିଲେ ଗୋଟେ ପଟେ ଆସିଥିଲେ ଆଉ ଗୋଟେ ପଟେ ଫେରୁଛେ ଦେଖନ୍ତୁ ଦେଖନ୍ତୁ ଆମେ ଫେରୁଛି ସେ ଉପରୁ ଏହିପରି ଆସିଲେ ଦେଖନ୍ତୁ ଯାଉଛେ ଦେଖନ୍ତୁ କେତେ ସୁନ୍ଦର ସ୍ଥାନ ଦେଖନ୍ତୁ କନ୍ପା ଫେରୁଛେ ଆମେ ମନ୍ଦିରରୁ ଦେଖନ୍ତୁ ଫେରିବା ଫେରିଲେ ଆମେ ଦେଖନ୍ତୁ କିପରି କେତେ ଉପରକୁ ଯାଇଥିଲେ ବର୍ତ୍ତମାନ ଫେରୁଛେ ଦେଖନ୍ତୁ କେତେ ସୁନ୍ଦର କମ୍ପାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ ଦେଖନ୍ତୁ ସେଇ କାଠ ପୋଲ ଦେଖନ୍ତୁ କାଠ ପୋଲ ଦେଇକରି ଆମେ ଯିବା ଏବେ ଦେଖନ୍ତୁ
করে সমস্ত সেই কাঠপোল পার হয়ে আসলে দেখুন তো কাঠপোল পার হয়ে আসুচান দেখুন তো পোল দেখুন তো কাঠপোল পার হয়ে আসুচান দেখুন কিপরি বর্তমান ফেরুছে আমি দেখুন কিপরি সুন্দর স্থান দেখুন প্রাকৃতিক সৌন্দর্যের ভরপুর কম্পা প্রকৃতরে দেখুন কত সুন্দর দেখুন দেখুন সেটি গোটে কাঠ পোল অছি দেখুন এই স্থানকে আমি যাই দর্শন করা।